ସାଙ୍ଗମାନେ ତୁମମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ଆମ ଗଣିତ ବହିର ଜ୍ୟାମିତିର ମୌଳିକ ଧାରଣା ନାମରେ ବିଷୟଟିଏ ଅଛି। ଆସ ସେହି ବିଷୟଟିକୁ ଭଲ ଭାବେ ବୁଝିବା। ପ୍ରଥମ କଥା, ଏକରେ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳ ରେଖାରେ ରହିଲେ ତାହାକୁ ଆମେ ଏକରେଖୀ ବିନ୍ଦୁ କହୁ। ପୁନଶ୍ଚ ଆଲୋଚନା କଲେ ଅଣରେଖୀ ବିନ୍ଦୁ। ବିନ୍ଦୁ ଗୁଡ଼ିକ ଗୋଟିଏ ସମତଳ ଉପରେ ଗୋଟିଏ ସରଳ ରେଖାରେ ନ ରହିଲେ ତାହାକୁ ଆମେ ଅଣରେଖୀ ବିନ୍ଦୁ କହୁ। ତୃତୀୟ କଥା ଆଲୋଚନା କଲେ ସମାନ୍ତର ସରଳ ରେଖା। ଗୋଟିଏ ଭୂମି ଉପରେ ଦୁଇଟି ସରଳ ରେଖା ପରସ୍ପରଠାରୁ ସମଦୂରତାରେ ରହିଲେ ସମାନ୍ତର ସରଳ ରେଖା କହୁ ଏବଂ ଏହାର ବିପରୀତକୁ ଅସମାନ୍ତର ସରଳ ରେଖା କହୁ। ଅର୍ଥାତ୍ ଗୋଟିଏ ସମତଳରେ ଦୁଇଟି ସରଳ ରେଖା ପରସ୍ପରଠାରୁ ସମାନ ଦୂରତାରେ ନ ରହିଲେ ବା ଅସମାନ ଦୂରତାରେ ରହିଲେ। ଏଥର ଶିକ୍ଷକଙ୍କ ଦ୍ୱାରା ଅଙ୍କିତ ଚିତ୍ରକୁ ଆମେ କଳାପଟାରେ ଦେଖିବା। ଚିତ୍ରଟିକୁ ତୁମେମାନେ ଦେଖିଲ। କ'ଣ ଦେଖିଲ କହିଲ ପିଲାମାନେ? ଏହା ଏକ ସରଳ ରେଖା ଭଳି ଲାଗୁଛି କି? ଠିକ୍ ତାରି ପାଖରେ ଶିକ୍ଷକଙ୍କ ଦ୍ୱାରା ଅଙ୍କିତ ଆଉ ଏକ ଚିତ୍ରକୁ ଦେଖ। କ'ଣ ଦେଖିଲ? ବୁଝିପାରୁଛ ତ? ଏହା ଏକ ସରଳ ରେଖା। ଅତଏବ ଶିକ୍ଷକ ଆଙ୍କିଥିବା ଚିତ୍ର ଭିତରୁ କେଉଁଟି ଭିନ୍ନ? ପ୍ରଥମ ଚିତ୍ରଟି ଭିନ୍ନ। ପୁନଶ୍ଚ ଶିକ୍ଷକଙ୍କର ଚତୁର୍ଥ ଚିତ୍ରକୁ ଆମେ ଦେଖିବା। ଚିତ୍ରଟିକୁ ତମମାନେ ଏବେ ଦେଖିଲ। ଚିତ୍ରଟି କେମିତି ଲାଗିଲା? ତୁମେ ଭାବୁଛ କି ଏହା ଏକ ସରଳ ରେଖା ବୋଲି? ଏହାର ସବୁତକ ବିନ୍ଦୁ ଗୋଟିଏ ସରଳ ରେଖାରେ ରହିଛି କି? ନା, ସେମିତି ନାହିଁ। ବର୍ତ୍ତମାନ ଆମେ ପ୍ରଥମ ଚିତ୍ରଟିକୁ ଦେଖିବା। ପ୍ରଥମ ଚିତ୍ରଟି କେମିତି ହେଇଛି? ପ୍ରଥମ ଚିତ୍ରଟି ସରଳ ରେଖାରେ ନାହିଁ, ଅର୍ଥାତ୍ ଏହା ଗୋଟିଏ ବକ୍ରରେଖା। ଏଥର ବକ୍ରରେଖାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଲ। ରେଖାଟି ଯେଉଁ ବିନ୍ଦୁଗୁଡ଼ିକୁ ନେଇ ସୃଷ୍ଟି ହୋଇଛି ସେହି ବିନ୍ଦୁଗୁଡ଼ିକ ଗୋଟିଏ ସମତଳରେ ଥିଲେ ମଧ୍ୟ ଗୋଟିଏ ରେଖାରେ ନାହାନ୍ତି। ଅର୍ଥାତ୍ ସେହି ବିନ୍ଦୁଗୁଡ଼ିକୁ ନେଇ ସୃଷ୍ଟି ଏହି ରେଖାଟି ବକ୍ରରେଖା ଅଟେ। ବର୍ତ୍ତମାନ ଚିହ୍ନଟ କରାଯାଉଥିବା ଚିତ୍ରଟିକୁ ମଧ୍ୟ ଦେଖ। ଏହା ମଧ୍ୟ ଏକ ବକ୍ରରେଖା। ଠିକ୍ ଅଛି ପିଲେ, ତାହେଲେ ତୁମମାନେ ଏଥର ବକ୍ରରେଖାକୁ ଚିହ୍ନି ପାରିଲ। ତୁମମାନଙ୍କ ଖାତାରେ ତୁମେ ବିଭିନ୍ନ ପ୍ରକାରର ବକ୍ରରେଖା ଅଙ୍କନ କରି ଦେଖ ଏବଂ ସ୍କେଲ ବ୍ୟବହାର କରି ସରଳ ରେଖା ମଧ୍ୟ ଅଙ୍କନ କରି ଦେଖ। ଫଳରେ ତୁମେ ନିଶ୍ଚୟ ବୁଝିପାରିବ ସରଳ ରେଖା ଆଉ ବକ୍ରରେଖା ମଧ୍ୟରେ ପାର୍ଥକ୍ୟ କ'ଣ। ପିଲାମାନେ, କଳାପଟାରେ ଅଙ୍କନ କରାଯାଇଥିବା ଚିତ୍ରଗୁଡ଼ିକୁ ତୁମମାନେ ଭଲ ଭାବରେ ଦେଖିପାରୁଥିବ ଏବଂ ଚିହ୍ନଟ କରାଯାଉଥିବା ଚିତ୍ରଗୁଡ଼ିକୁ ତୁମମାନେ ଭଲ ଭାବରେ ଦେଖିପାରୁଥିବ। ଉଭୟ ଚିତ୍ର ମଧ୍ୟରେ ପାର୍ଥକ୍ୟତା ତୁମେ ଜାଣିସାରିଥିବ। ତେବେ ଏଇଥିରୁ ସ୍ପଷ୍ଟ ହୁଅ ବକ୍ରରେଖା ଏବଂ ସରଳ ରେଖା କିପରି। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତୁମେମାନେ ସରଳ ରେଖା ଆଉ ବକ୍ରରେଖାକୁ ବୁଝିସାରିଥିବ। ଏଥର ସରଳ ରେଖା ବକ୍ରରେଖା ବ୍ୟତୀତ ଆମେ ଆଉ ଏକ ନୂଆ କଥା ଜାଣିବାକୁ ଯିବା। ତୁମକୁ ଗୋଟିଏ କାମ କରିବାକୁ ହେବ। ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନଟ କର। ତାର ନାମ ଦେଇ 7ଟି ସରଳ ରେଖା ଅଙ୍କନ କର। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳ ରେଖା ଅଙ୍କନ ସମ୍ଭବ ସେସବୁ ତମେ ହିସାବ କରି ଦେଖ। ମୋତେ କହିଲ, ସେହି ବିନ୍ଦୁ ଦେଇ ଆଉ ସରଳ ରେଖା ସମ୍ଭବ କି? ନିଶ୍ଚିତ, ସେହି ବିନ୍ଦୁ ଦେଇ ଆହୁରି ସରଳ ରେଖା ସମ୍ଭବ। ତମେମାନେ ଦେଖୁଛ, ସେହି ବିନ୍ଦୁ ଦେଇ ଯେତେ ଗୋଟି ସରଳ ରେଖା ଯାଇଛି ତା ବ୍ୟତୀତ ଆହୁରି ଫାଙ୍କା ସ୍ଥାନ ଅଛି। ସେହି ଫାଙ୍କା ସ୍ଥାନରେ ତୁମେମାନେ ସରଳ ରେଖା ଅଙ୍କନ କରିପାରିବ। ସେଇ ଯେଉଁ ସରଳ ରେଖାର ଗାରଗୁଡ଼ିକ ତୁମେ ଅଙ୍କନ କରୁଛ, ସେ ଗାରଗୁଡ଼ିକୁ ତୁମେ ଯେତେ ସୂକ୍ଷ୍ମ କରିବ, ଯେତେ ସରୁ କରିବ, ଆହୁରି ଅଧିକ ସଂଖ୍ୟକ ସରଳ ରେଖା ସେଥିରେ ଅଙ୍କନ କରାଯାଇପାରିବ। ଅତଏବ ଆମେ କେଉଁ ନିର୍ଣ୍ଣୟରେ ପହଞ୍ଚିଲେ? ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଏଥର ବୁଝିଲ ତ? କ'ଣ କହିଲ? ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ପିଲେ, ଏଥର ଆମେ ଆଉ ଗୋଟିଏ କଥାକୁ ଯିବା। ମୁଁ ଗୋଟିଏ କଥା କହିବି, ତୁମେ ସେହି ଅନୁସାରେ ତୁମ ଖାତାରେ କାମଟିକୁ କରିବ। ତୁମ ଖାତାରେ 2ଟି ବିନ୍ଦୁ ଅଙ୍କନ କର। ତାର ନାମକରଣ
ଏ ଆଉ ବି ଦିଅ। ସେଇ ବିନ୍ଦୁ ଦୁଇଟିକୁ ଯୋଗ କରି ଏକ ସରଳରେଖା ଅଙ୍କନ କର ଏବଂ ତା ଉପରେ ଆଉ କେତୋଟି ସରଳରେଖା ଅଙ୍କନ କରାଇପାରିବ ଚିନ୍ତା କର। ଆମମାନେ ତ ଚିତ୍ରରେ କରି ଦେଖିଲେ। କ'ଣ ଦେଖିଲେ? ଦୁଇଟି ବିନ୍ଦୁକୁ ଗୋଟିଏ ସରଳରେଖା ଯୋଡ଼ିପାରିବ। ଚିତ୍ରରେ ଦେଖାଇଲା ପରି ଅନେକ ଗୁଡ଼ିଏ ସରଳରେଖା ସେଇ ବିନ୍ଦୁ ଉପରେ ଆଙ୍କିପାରିବା, କିନ୍ତୁ ତାହା ଗୋଟିଏ ସରଳରେଖାରେ ରହିବ ନାହିଁ। ଆମେ ଯେଉଁ ସରଳରେଖା ଗୁଡ଼ିକୁ ଅଙ୍କନ କଲେ ତାହା ମୁଖ୍ୟ ସରଳରେଖା ଉପରେ ରହିଗଲା, କିନ୍ତୁ ମୁଖ୍ୟ ସରଳରେଖା ସହିତ ଆଉ ସରଳରେଖା ଅଙ୍କନ ହୋଇପାରିଲା ନାହିଁ। ଏଥିରୁ ଆମେ କ'ଣ ବୁଝିଲେ ପିଲାମାନେ? ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିବା ସମ୍ଭବ ହୋଇଥାଏ। କଥାଟି ବୁଝିଲ? ଆଉ ଥରେ କହୁଛି କ'ଣ? ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ ସମ୍ଭବ। ଯଦି ବିନ୍ଦୁ ଦୁଇଟି ଗୋଟିଏ ସମତଳରେ ଅଛନ୍ତି ତାହେଲେ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ହିଁ ସରଳରେଖା ଅଙ୍କନ କରାଯାଇପାରିବ। ଠିକ୍ ଅଛି, ଆଉ ଏକ କଥାକୁ ଯିବା। ପିଲାମାନେ, ତୁମ ଖାତାରେ ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସରଳରେଖାର ନାମକରଣ କରିବ ଏବଂ ସେହି ସାଧାରଣ ବିନ୍ଦୁର ନାମ ପି ଦେବ। ଇଏ ହେଉଛି ତୁମ ପାଇଁ କାର୍ଯ୍ୟ। ତୁମ ଖାତାରେ ଏହା ତୁମେ କରି ଦେଖ। ଦୁଇଟି ଯାକ ସରଳରେଖା ପରସ୍ପରକୁ ଛେଦ କଲେ ଗୋଟିଏ ବିନ୍ଦୁ ଉତ୍ପନ୍ନ ହେଉଛି, ଯେଉଁ ବିନ୍ଦୁକୁ ଆମେ ସାଧାରଣ ବିନ୍ଦୁ ବୋଲି କହିଥାଉ। ଠିକ୍ ଚିତ୍ରରେ ଦେଖିଲା ପରି ତୁମେ ତୁମ ଖାତାରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଥିବା ଚିତ୍ରଟି ଅଙ୍କନ କର। ଏଥର ଆମେ ଦେଖିବା ତାହା କିପରି ସମ୍ଭବ ହେଉଛି। ଏଠାରେ କଳାପଟାର ଶିକ୍ଷକ ଗୋଟିଏ ବିନ୍ଦୁ ନେଲେ, ଯାହାକୁ ଆମେ ସାଧାରଣ ବିନ୍ଦୁ ବୋଲି କହିବା କେତେବେଳେ? ଯେତେବେଳେ ଚିତ୍ରଟି ଅଙ୍କନ ହୋଇସାରିବ, ସେତେବେଳେ ପର୍ଯ୍ୟନ୍ତ କେବଳ ବିନ୍ଦୁ କହିବା। ବର୍ତ୍ତମାନ ଦେଖ, ସେ ବିନ୍ଦୁ ଦେଇ ଗୋଟିଏ ସରଳରେଖା ଅଙ୍କନ କରାଗଲା ଏବଂ ସେହି ବିନ୍ଦୁ ଉପରେ ପ୍ରଥମ ସରଳରେଖାଟିକୁ ଛେଦ କଲା ପରି ଆଉ ଏକ ସରଳରେଖା ଅଙ୍କନ କରାଗଲା। ଦୁଇଟି ଯାକ ସରଳରେଖା ପରସ୍ପରକୁ ଛେଦ କରିଥିବା ବିନ୍ଦୁଟି ହେଉଛି ସାଧାରଣ ବିନ୍ଦୁ। ଅର୍ଥାତ୍ ଦୁଇଟି ସରଳରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି ସେହି ବିନ୍ଦୁଟିକୁ ଉଭୟ ସରଳରେଖାର ସାଧାରଣ ବିନ୍ଦୁ ବୋଲି କୁହାଯାଏ। ମୁଁ ଭାବୁଛି ସାଧାରଣ ବିନ୍ଦୁକୁ ତୁମେ ବୁଝିପାରିଥିବ। ଆମେ ଆଉ ଏକ କଥାକୁ ଯିବା। ସ୍କେଲ୍ ବ୍ୟବହାର କରି ତୁମ ଖାତାରେ ସମାନ୍ତର ସରଳରେଖା କିପରି ଅଙ୍କନ କରାଯାଇପାରିବ ତାହା ଦେଖିବା ଆସ। କଳାପଟାରେ ଶିକ୍ଷକ କିପରି ସ୍କେଲଟିଏ ବ୍ୟବହାର କରି ସମାନ୍ତର ସରଳରେଖାଟିଏ ଅଙ୍କନ କରୁଛନ୍ତି ଦେଖିବା। ପ୍ରଥମେ ସ୍କେଲଟିର ଉପର ପଟରେ ଗାର ଟାଣି ଗୋଟିଏ ସରଳରେଖା ଅଙ୍କନ କଲେ। ଠିକ୍ ଅଛି। ପୁନଶ୍ଚ ସେ ସ୍କେଲଟିକୁ ତଳକୁ ଟିକେ ଘୁଞ୍ଚାଇ ଆଣିଲେ ଏବଂ ସମାନ ଦୂରତାରେ ରଖି ଦୁଇ ପଟରୁ ସମାନ ଦୂରତା ରଖି ପୁଣି ଏକ ସରଳରେଖା ଅଙ୍କନ। ଏଥର ଶିକ୍ଷକ ପରୀକ୍ଷା କରି ଦେଖିଲେ ଯେ ଉଭୟ ପଟରେ ସରଳରେଖା ଦ୍ୱୟ ମଧ୍ୟରେ ଦୂରତା ସମାନ ଅଛି କି ନାହିଁ। ସେଥିପାଇଁ ସେ ଗାର ଟାଣି ଦେଖିଲେ ଉଭୟ ପଟରେ ସରଳରେଖା ଦୁଇ ମଧ୍ୟରେ ସମାନ ଦୂରତା ରହିଛି। ଏଇଭଳି ସରଳରେଖା ତୁମେ ଅଙ୍କନ କଲେ ତାର ନାଁ କ'ଣ ଦିଆଯିବ ଜାଣିଛ? ଏ ଦୁଇଟି ଯାକ ସରଳରେଖା ପରସ୍ପର ସମାନ୍ତର। ସମାନ୍ତର ଶବ୍ଦର ଅର୍ଥଟିକୁ ଆମେ ଟିକେ ବୁଝି ନେବା। ସମାନ ଅନ୍ତର, ସମ ଅନ୍ତର, ସମାନ୍ତର। ସରଳରେଖା ଦୁଇଟି ମଧ୍ୟରେ ଅନ୍ତର ସମାନ, ଅର୍ଥାତ୍ ପରସ୍ପର ଠାରୁ ଦୂରତା ସମାନ ଉଭୟ ପଟର। ତୁମମାନେ ତ ପୂର୍ବ ଆଲୋଚନାରେ ଜାଣିଥିଲ, ଯଦି ସରଳରେଖା ଦୁଇଟି ଅସମାନ୍ତର ହୁଅନ୍ତି ତାହେଲେ ସେମାନଙ୍କର ଛେଦବିନ୍ଦୁ ସୃଷ୍ଟି ହୁଏ। ଯଦି କୌଣସି ଗୋଟିଏ ପଟକୁ ସେ ସରଳରେଖା ଦୁଇଟିକୁ ବଢ଼ାଇ ଦିଆଯାଏ ତାହେଲେ ଗୋଟିଏ ଛେଦବିନ୍ଦୁ ନିଶ୍ଚୟ ସୃଷ୍ଟି ହୁଏ। ଏଥିରୁ ଆମେ କ'ଣ ବୁଝିଲେ? ସମାନ୍ତର ସରଳରେଖା ମଧ୍ୟରେ ଛେଦବିନ୍ଦୁ ସୃଷ୍ଟି ହୋଇପାରେ ନାହିଁ। ସରଳରେଖା ଦୁଇଟି ଅସମାନ୍ତର ହେଲେ ଛେଦବିନ୍ଦୁ ନିଶ୍ଚିତ ଭାବରେ ସୃଷ୍ଟି ହୁଏ। ପିଲେ, ତାହେଲେ ତୁମେ ତ ସରଳରେଖା ବାବଦରେ ଜାଣିଥିଲ। ଏବେ ସମାନ୍ତର ସରଳରେଖା ଆଉ ଅସମାନ୍ତର ସରଳରେଖା ବାବଦରେ ସ୍ପଷ୍ଟ ଜାଣିବାକୁ ପାଇଲ। ଏବେ କିଛି ପ୍ରଶ୍ନକୁ ନେଇ ଆଲୋଚନା କରିବା ଏବଂ ପାଠଟିକୁ ଆଉ ଟିକେ ଭଲ ଭାବରେ ବୁଝି ନେବା। ଚାଲ ତାହେଲେ ପ୍ରଥମ ପ୍ରଶ୍ନକୁ ଯିବା। ତୁମମାନଙ୍କ ସାମ୍ନାରେ କଳାପଟା ଥିବା ପ୍ରଶ୍ନକୁ ତୁମେ ଦେଖ। ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ, ଏହା କ'ଣ ଠିକ୍? ରେଖା କହିଲେ ଆମେ ସରଳ ରେଖା, ବକ୍ରରେଖା ଏ ସମସ୍ତ ରେଖାକୁ ଆମେ ବୁଝୁ। ତେଣୁ ଏଇ କଥାଟି ଭୁଲ ଅଛି। ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ ନାହିଁ, ଅନେକ ରେଖା ଅଛି। ଦ୍ୱିତୀୟ କଥା, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ତୁମମାନେ ତ ଆଲୋଚନାରୁ ଶୁଣିଛ, ଗୋଟିଏ ବିନ୍ଦୁରେ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଆମେ 7ଟି ସରଳ ରେଖା ଅଙ୍କନ କରି ଆମେ ଆଲୋଚନା କରିଥିଲେ, ଆହୁରି ସରଳ ରେଖା ସେଥିରେ ଅଙ୍କନ କରାଯାଇପାରିବ। ଅତଏବ
ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇ ପାରିବ। ତୃତୀୟ ପ୍ରଶ୍ନଟି ଅଛି ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇ ପାରିବ ନା, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ତେଣୁ ଏ ଉକ୍ତିଟି ଭୁଲ ଅଛି। ପରବର୍ତ୍ତୀ ଉକ୍ତିକୁ ଯିବା। ସେଥିରେ ଅଛି ଏକ ସମତଳ ଉପସ୍ଥିତ ଗୋଟିଏ ବିନ୍ଦୁରେ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରାଯାଇ ପାରିବ। ଗୋଟିଏ ବିନ୍ଦୁରେ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ କି? ନାଇଁ, ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ତେଣୁ ଏ ଉକ୍ତିଟି ଭୁଲ ଅଛି। ପରବର୍ତ୍ତୀ ଉକ୍ତି କ'ଣ ଅଛି ଦେଖିବା। ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ସରଳ ରେଖା ସମ୍ଭବ ନା? ନାଇଁ, ଅନେକ ସରଳ ରେଖା ହେଇପାରିବ। ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ସମତଳରେ ଆମେ ଅନେକ ସରଳ ରେଖା ଅଙ୍କନ କରାଯାଇପାରିବ, ଅନେକ କରିପାରିବା ଆମେ। ଠିକ ଅଛି, ଏ ଉକ୍ତିଟି ଭୁଲ ଅଛି। ଟିକେ ବୁଲେଇକି ଏ ଉକ୍ତିଟି ଦେଇଛି। ପରବର୍ତ୍ତୀ ପ୍ରଶ୍ନ, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ହଁ, ଠିକ କଥା, ସେମାନେ ପରସ୍ପରକୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ହିଁ ଛେଦ କରନ୍ତି। ଆଉ ଶେଷ ଉକ୍ତିଟି ରହୁଛି ଦୁଇଟି ସମାନ୍ତର ସରଳ ରେଖା ରେ କୌଣସି ଛେଦ ବିନ୍ଦୁ ନାହିଁ। କେମିତି ଆସିବ? ସମାନ୍ତର ସରଳ ରେଖା ଭିତରେ ଛେଦ ବିନ୍ଦୁ ନଥାଏ। ତେଣୁ ଇଏ ଥିଲା ଏହି ପ୍ରଶ୍ନ ସମ୍ବନ୍ଧୀୟ ଆଲୋଚନା। ପିଲାମାନେ, ତୁମମାନେ এই ପ୍ରଶ୍ନକୁ ଆଉ ଥରେ ପଢିବ, ବୁଝିବ, ଖାତାରେ এই ପ୍ରଶ୍ନ ଅନୁଯାୟୀ ଚିତ୍ର ଅଙ୍କନ କରି ପରୀକ୍ଷା କରି ଦେଖିନେବ ଏବଂ କଥାଟିକୁ ବୁଝିନେବ। ଆଜି ପାଇଁ এই ଭିଡିଓରେ ଏତିକି ତଥ୍ୟ ତମମାନଙ୍କ ପାଇଁ ରହିଲା ଏବଂ ଅନେକ କଥା ଆମେ ପରବର୍ତ୍ତୀ ଭିଡିଓରେ ଦେଖିବାକୁ ପାଇବା। ତମମାନଙ୍କୁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଓ ଅନେକ ଅନେକ ଧନ୍ୟବାଦ।